ଜାଣିଲ ଗୋପାଳ ବାବୁ, ଗୋଟେ ଛୋଟିଆ କଥାଟା ମନକୁ ଆଉଛି, କହିବି କି? ଆଉ ଏବେ ଜାଣିଛ ନା ନାହିଁ, ଆମ ଭାରତ କେତେ ବଡ଼ ନାଁ କଲା। ସେ ନାଁଟା ଏତେ ବା ସମସ୍ତେ କରୁଛନ୍ତି, ସେୟାକୁ ନେଇ ଗୋଟେ କବିତାଟା ଭାବିଛି। ଯଦି କହିବ ହେଲେ କହିବି। ହଁ, କହୁନା କାହିଁକି, କୁହ କୁହ। ବା କରେ ଅନ୍ୟ ଦେଶ ସବୁ ମୋ ଚନ୍ଦ୍ରାୟଣ ତ୍ରୀକୁ ନେଇ, ବଡ଼ଲୋ ମୋ ଚନ୍ଦ୍ରାୟଣ ତ୍ରୀକୁ ନେଇ। ଆମେରିକା କହେ ବେଷ୍ଟ ପଲକ, ରୁଷିଆ ଦେଲାଣି ହାଇ। ଚାଇନା ତ ଏଠି ରାଗରେ ଜଳୁଛି, ପାକିସ୍ତାନ ଯାଏ ମରି, ବଡ଼ଲୋ ପାକିସ୍ତାନ ଯାଏ ମରି। ବିଶ୍ୱର ରେକର୍ଡ ଭାଙ୍ଗିଲା ଭାରତ, ଚନ୍ଦ୍ରକୁ ଯାନ ପଠାଇ। ମାମୁଁ ଘର ଯାଇ ବିକିରମ ସିନା କରେ କି ବିଶ୍ଳେଷଣ, ଉଦୁଜାନ ଆଉ ଅଙ୍ଗାରକାମ୍ଳ ସନ୍ଧାନ ଦେଇଛି ଜାଣ। ପାଣିର ସନ୍ଧାନେ ଭୁଲେ କି ବିକିରମ, ଦେଲାଣି କେତେ ଯେ ତଥ୍ୟ, ବଡ଼ଲୋ ଦେଲାଣି କେତେ ଯେ ତଥ୍ୟ। ବାଃ ଭଲ ଲାଗୁଛି ଆଉ।